ଅଶୋକ ପରେ ରାଜଧାନୀରେ ନକଲି ଏବଂ ନକଲି ଘିଅ କାରଖାନା ଠାବ କରାଯାଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ ଚାଲନ୍ତୁ ବୁଲେଟିନ୍ ଆରମ୍ଭ କରିବା। କଟକ ପରେ ରାଜଧାନୀରେ ନକଲି ଜିନିଷ ଦେଖିବାକୁ ମିଳିଛି। ଯେଭଳି ଭାବରେ ଆପଣ ଜାଣିଥିବେ ବାରମ୍ବାର ଖବର ପ୍ରସାରଣ କରାଯାଉଛି ଯେ ନକଲି କାରଖାନାର ହବ୍ ପାଲଟିଛି କଟକ, କିନ୍ତୁ ଏଥର ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। ସୁନ୍ଦରପଦା କୈବଲ୍ୟ ନଗରରେ ନକଲି କାରଖାନା ଠାବ କରାଯାଇଛି। ଏୟାରଫିଲ୍ଡ ଥାନାରେ ଚଢ଼ାଉ ଏବଂ ଏୟାରଫିଲ୍ଡ ଥାନା ତରଫରୁ ଚଢ଼ାଉ କରାଯାଇଛି। କଟକ ପରେ ରାଜଧାନୀରେ ଦେଖିବାକୁ ମିଳିଛି ନକଲି ଘିଅ କାରଖାନା। ଏଇ କିଛି ଦିନ ପୂର୍ବରୁ ନକଲି ଘିଅ କାରଖାନା କଟକରେ ଠାବ କରାଯାଇଥିଲା ଏବଂ ଏ କଥାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଯେ ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି, ଖାଦ୍ୟର ମାନ ଠିକ୍ସେ ଯାଞ୍ଚ କରାଯାଉଛି ନା ନାହିଁ। ଫୁଡ୍ ସେଫ୍ଟି ଅଫିସରଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, କିନ୍ତୁ କଟକର ଘଟଣା ବର୍ତ୍ତମାନ ରାଜଧାନୀରେ ଆସି ପହଞ୍ଚିଲାଣି। ରାଜଧାନୀରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସୁନ୍ଦରପଦା କୈବଲ୍ୟ ନଗରରେ ନକଲି କାରଖାନା ଠାବ, ଏୟାରଫିଲ୍ଡ ଥାନାର ଚଢ଼ାଉ ଏବଂ ରାଜଧାନୀରେ ନକଲି ଘିଅ କାରଖାନା ଠାବ। ଏଠି ପ୍ରଶ୍ନ ଉଠୁଛି ବାରମ୍ବାର କାହିଁକି ଏମିତି କଥା ସାମ୍ନାକୁ ଆସୁଛି ଏବଂ ଯେଉଁ ବ୍ୟବସାୟୀମାନେ ସାହସ କରୁଛନ୍ତି ଏଭଳି କାଣ୍ଡ କରିବା ପାଇଁ ବା ଲୋକଙ୍କର ଜୀବନ ସହିତ ଖେଳିବା ପାଇଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରୋଶନ ମୋ ସହିତ ଯୋଡ଼ି ହୋଇଛନ୍ତି। ରୋଶନ, ଯେଉଁ କଥା କଟକରେ ଦେଖିବାକୁ ମିଳିଥିଲା ବର୍ତ୍ତମାନ ଜଣାପଡ଼ିଛି ଯେ ରାଜଧାନୀରେ ମଧ୍ୟ ସମାନ ଚିତ୍ର ଏବଂ ସୁନ୍ଦରପଦା କୈବଲ୍ୟ ନଗରରେ ନକଲି ଘିଅ କାରଖାନା ଠାବ ହୋଇଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଦେଖନ୍ତୁ, ବର୍ତ୍ତମାନ କଟକ ପରେ ଭୁବନେଶ୍ୱରରେ ମଧ୍ୟ ନକଲି ସାମଗ୍ରୀ କିଭଳି ଭାବରେ ତିଆରି ହେଉଛି ତା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ସୁନ୍ଦରପଦା ଅଞ୍ଚଳର, ଇଏ ହେଉଛି ତ୍ରିଲୋଚନ ବିହାରର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ବ୍ରାଣ୍ଡ, ନାମୀ ଦାମୀ ବ୍ରାଣ୍ଡର ଘିଅ ସବୁ ଏଠି ତିଆରି କରାଯାଉଥିଲା। ବିଶେଷ କରି ଆମେ ଯଦି ଦେଖିବା ଦୁର୍ଗା ଘିଅ କଥା କୁହନ୍ତୁ, ଯେଉଁଟା ମାର୍କେଟରେ ଅଧିକ ଚାହିଦା ରହିଥାଏ, ଏବଂ ତାର କିଭଳି ଭାବରେ ପ୍ୟାକିଂକୁ କପି କରାଯାଇଛି, ଦୁଇଟି ଜିନିଷ ଦେଖିପାରୁଥିବେ ଆପଣ। ଇଏ ହେଉଛି ଦୁର୍ଗା ଘିଅର ପ୍ୟାକିଂ, ଏବଂ କେବଳ ଦୁର୍ଗା ଘିଅ ନୁହନ୍ତି, ଅନ୍ୟ ଘିଅ ଗୁଡ଼ିକ ମଧ୍ୟ ରହିଛି, କ୍ରିଷ୍ଣା ଘିଅ ଏବଂ ବାଲାଜୀ ଘିଅ, ଏଭଳି ବିଭିନ୍ନ କମ୍ପାନୀର ଘିଅ ତିଆରି କରାଯାଉଥିଲା। ଗୋଟେ ଘର ଭଡ଼ା ନିଆଯାଇଛି, ଆପଣ ଦେଖିପାରୁଥିବେ ଏଠି ଡବା ଗୁଡ଼ିକ ମଧ୍ୟ ରହିଛି, ହାଫ୍ କିଲୋଠୁ ଆରମ୍ଭ କରି 1 କିଲୋ ପର୍ଯ୍ୟନ୍ତ ବିଭିନ୍ନ ଡବା ରହିଛି ଏବଂ ସାମଗ୍ରୀ ଗୁଡ଼ିକ ରହିଛି, ତାର ଘିଅ ବର୍ତ୍ତମାନ ତିଆରି କରାଯାଉଥିଲା। ବର୍ତ୍ତମାନ ଏଠି ଟିମ୍ ପହଞ୍ଚିଛନ୍ତି, କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ପୋଲିସ, ସୁନ୍ଦରପଦା ଏୟାରଫିଲ୍ଡ ପୋଲିସ ମିଳିତ ଭାବରେ ଚଢ଼ଉ କରିଛନ୍ତି ଏବଂ ବହୁ ଘିଅ ବର୍ତ୍ତମାନ ଜବତ କରାଯାଇଛି। ଏ ହେଉଛି କିଭଳି ଭାବରେ ମ୍ୟାନୁଫ୍ୟାକ୍ଚର କରାଯାଉଥିଲା ତା ଦୃଶ୍ୟ ଆପଣ ଦେଖିପାରୁଥିବେ ନା। ଏଠି ଆମେ ଯାହା ଦେଖୁଛୁ, ଏଠି ବେସିକାଲି ପାମଲିନ୍ ଅଏଲ୍ ବହୁତ ଆକାରରେ ଅଛି, ଦେର୍ ଆର୍ ସିନ୍ଥେଟିକ୍ କଲର୍ସ ଓଭର୍ ହିୟର୍, ଆହୁରି କେତେ ଗୁଡ଼େ ବନସ୍ପତି ଘିଅ ଆଉ କେତେ ଗୁଡ଼େ ସବଷ୍ଟାଣ୍ଡାର୍ଡ଼ ପ୍ରଡ଼କ୍ଟସ୍ ବି ଦେଖୁଛୁ। ଏଇ ଯେଉଁ ଘିଅ ଗୁଡ଼ାକ ଆମେ ଏଇନେ ପ୍ୟାକେଜିଂରୁ ଖାଲି ଦେଖୁଛୁ, ଏଠି ସେମାନେ ପିଓର୍ ଆଣ୍ଡ୍ ଫ୍ରେଶ୍ ଘିଅ ବୋଲି ଲେଖୁଛନ୍ତି, କିନ୍ତୁ ୟା ଦେହରେ ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ୟାର ଲାଇସେନ୍ସ ନମ୍ବର ଅଛି, ନାହିଁ ୟାର କେଉଁ ଦିନରେ କ'ଣ ହେଇଛି, କିଛି ୟାର ଆଇଡେଣ୍ଟିଫିକେସନ୍ ନାହିଁ। ଆଉ ଯେହେତୁ ଏଠି ଦେଖାଯାଉଛି ଏଠି କିଛି ଘିଅର ଗାଈ କ୍ଷୀର ଜିନିଷ କିଛି ନାହିଁ, ୟା ର ମେଟେରିଆଲ୍ରେ ବି କିଛି ଘିଅ ନାହିଁ, ତେଣୁ ମୋଷ୍ଟ ପ୍ରୋବ୍ଲି ଏଇଟା ଡାଉଟ୍ଫୁଲ୍ ଯେ ଏଇଟା କମ୍ପ୍ଲିଟଲି ପାମଲିନ୍ ତେଲ ଆଉ ଇଏରେ ହିଁ ମିଶାଇକି ହେଉଛି। ତ ଇମିଡ଼ିଏଟ୍ଲି ଏଇଟା ଲ୍ୟାବ୍କୁ ଯାଉଛି ଟେଷ୍ଟିଂ ପାଇଁ, ତ ଲ୍ୟାବ୍ ରିପୋର୍ଟ ହିସାବରେ ହିଁ ତାଙ୍କୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉ। ଅଭିଜ୍ଞତା ଦୃଷ୍ଟିରୁ ଇଟ୍ ଇଜ୍ ଏଇଟା ସ୍ପୁରିୟସ୍ ଘିଅ, ଇଟ୍ ଇଜ୍ ଡାଉଟ୍ଫୁଲ୍, ଏଇଟା ସ୍ପୁରିୟସ୍। ଆଜ୍ଞା, ଭୁବନେଶ୍ୱରରେ କେଉଁ ଟାଇପ୍ର ଘିଅ ନାହିଁ, ପ୍ରଡ଼କ୍ସନ୍ ତ ସବୁଆଡ଼େ ଏଇ ଟାଇପ୍ର, ଯେଉଁ କିଛି ଜଣ ଫୁଡ୍ ବିଜନେସ୍ ଅପରେଟର୍ସ କରୁଛନ୍ତି, ଆଇ ଥିଙ୍କ୍ ସବୁ ଜାଗାରେ କିଛି ନା କିଛି ଏଇ ଟାଇପ୍ର ଚାଲିଛି, ତେଣୁ ଏଇ ଯେଉଁ କ୍ୱାଲିଟିର ଘିଅ ଆମେ କଟକରେ ବି ଦେଖିଥିଲୁ, ଏଇଟା ଏକ୍ଜାକ୍ଟଲି ଏଇ କ୍ୱାଲିଟି, ଆଉ ସେଇଟା ସବୁ ଆସିଥିଲା ଅନ୍ସେଫ୍। ନା ଏବେ ତ ଷ୍ଟେଟ୍ ଏନ୍ଫୋର୍ସମେଣ୍ଟ ବହୁତ ଆକ୍ଟିଭ୍ ହେଲାଣି, ୱିଥ୍ ପୋଲିସ ୱି ଆର୍ ପ୍ଲାନିଂ ଆଣ୍ଡ ୱି ଆର୍ ଅଲ୍ସୋ ମାନେ ଗୋଇଂ ଫର୍ ଇମିଡ଼ିଏଟ୍ ରେଡ୍ସ ଆଟ୍ ଏଭ୍ରି ପ୍ଲେସ୍, ସରପ୍ରାଇଜ୍ ୱେରେ ହେଉଛି, ଆଉ ଏଇଟା ଆଗକୁ ବି ହେବ ୱିଥ୍ ଦ ହେଲ୍ପ ଅଫ୍ ପୋଲିସ ଡିପାର୍ଟମେଣ୍ଟ। ସେଇଟାର ଇନ୍ଫର୍ମେସନ୍ ଏବେ ଅଛି, ବଟ୍ ଏଇଟା ଆକ୍ଚୁଆଲି ବହୁତ ଟପ୍ ସିକ୍ରେଟ୍ ରଖାହେଉଛି, ଆଉ ଏଇଟା ୱିଥ୍ ପୋଲିସ ଇଣ୍ଟେଲିଜେନ୍ସ ସହିତ ହିଁ ହେଉଛି। ଭୁବନେଶ୍ୱର ଆକ୍ଚୁଆଲି ଜେନେରାଲ ଚଢ଼ଉ ଆମର ରେଗୁଲାର ବେସିସ୍ରେ ହେଉଛି, ଏଇଟା ଏବେ ହେଡ୍କ୍ୱାର୍ଟର୍ ଏନ୍ଫୋର୍ସମେଣ୍ଟ ବି ଷ୍ଟାର୍ଟ ହେଲା ଫ୍ରମ୍ ଭୁବନେଶ୍ୱର ଷ୍ଟେଟ୍ ହେଡ୍କ୍ୱାର୍ଟର୍ସ, ଆଉ ସେଇଟା ୱିଥ୍ ପୋଲିସ ଡିପାର୍ଟମେଣ୍ଟ, ଏଇଟା କଣ୍ଟିନ୍ୟୁଅସ୍ ରହିବ ଥ୍ରୁ ଆଉଟ୍ ଓଡ଼ିଶା। ନିଶ୍ଚିତ ଭାବରେ ଆପଣ ଦେଖିଥିଲେ ଇଏ ଚିତ୍ର ଥିଲା, ଏବଂ ଯାହା ଯେଉଁ ଖାଉଟି ବିଭାଗର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ସେମାନେ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ଫୁଡ୍ ସେଫ୍ଟି ବିଭାଗ ତରଫରୁ, ଯେ ଏଠି ପାମୋଲିନ୍ ତେଲ ମିଶା ହେଇକି ଏବଂ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ଘିଅ ତିଆରି ହେଉଛି, ଆଉ ଯେଉଁ ପ୍ୟାକେଟ୍ ରହିଛି ଘିଅରେ ତାର ନା ଏକ୍ସପାରି ଡେଟ୍ ରହୁଛି ନା ମ୍ୟାନୁଫ୍ୟାକ୍ଚର, ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ନମୁନା ପରୀକ୍ଷା କରାଯାଉଛି ଏବଂ ଖାଦ୍ୟର ମାନ ବା ଗୁଣବତ୍ତା ପରୀକ୍ଷା କରାଯାଉଛି, କାରଣ ଲୋକଙ୍କ ଜୀବନ ସହିତ ଏ ନକଲି ଜିନିଷକୁ ନେଇକି ଖେଳାଯାଇପାରିବ ନାହିଁ।
କିନ୍ତୁ ବାରମ୍ବାର ଏମିତି ଘଟଣା ଆସିବା କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଅଧିକ ଭୟ ସୃଷ୍ଟି କରୁଛି ଯେ ସେମାନେ ମାର୍କେଟକୁ ଗଲେ କୋଉ ସଂସ୍ଥା ଉପରେ ଭରସା କରିବେ, କୋଉ ଦୋକାନରୁ ଜିନିଷ କିଣିବେ। ବର୍ତ୍ତମାନ ସେମାନଙ୍କ ଭିତରେ ମଧ୍ୟ ଅନେକ ଭୟ ସୃଷ୍ଟି ହୋଇଛି, କାରଣ ଦୈନନ୍ଦିନ ଜୀବନରେ ଲୋକମାନେ ଅନେକ ଦୁରାରୋଗ୍ୟର ଶିକାର ହେଉଛନ୍ତି। निश्चित भाव में देखो स्मृति लोकनाथ जो कथा कहा जाए विशेषकर जितेबाला नामी दामी ब्रांड रिंस नकली या हुए से लोक मित्र भयर वातावरण खेली जाए कारण लोक विशेषकर जो ब्रांड को अधिकतः ग्रहण करता जो ब्रांड रव्य निजे व्यवहार करता ये जदि आम देखा बालाजी घी कथा कहतु कि जो कहे दुर्गा घी कारण विशेषकर लोक कमनली दुर्गा घी ही यूज करता तार दामी दामी रेट रही तेणु कंपानी घी गुड़िक जितेबले एटी नकली या जार ना मैन्युफैक्चरिंग डेट रोचे ना सेगुड़िकर एक्सपायरी डेट रोचे पामोलीन तेल में किसी द्रव्य मिसाही यात निहाती भाव में यह सब जिनस को जितेबले कहीं खाइबे निहाती भाव में जीवन प्रति विपद रोचे एभली स्थित जीए यही सब जिनस ये करा सब जिन असली आम लाइसेंस अच्छी कितु जहाँ पुलिस कहवा कथा पाखे ना लाइसेंस अच्छी गोटे घरे चूरा आकार रे ए सब जिनस याबल कि राशि तेल बालाजी ब्रांड रित्र आप देख पारे राशि तेल गुड़िक विभिन्न ब्रांड रिया तेणु क्योंठना क्योंठ जो कटक लगातार भाव में पुलिस चढ़ाऊ चलता और 23 नकली गोदाम चढ़ाऊ पर पाखापाखी 26 जन को गिरफ्तार कटक रे किभली भाव में चा पति आरंभ कर घी और तेल पर्यंत नकली सामग्री गंताघर पाल्टी किभली भाव में बंद कर बर्तमान भुवनेश्वर में चढ़ाऊ आरंभ हो विभिन्न स्थान में चढ़ाऊ एवं वर्तमान आम जदि चित्र देखि पड़ू सुंदरपदा अंचल कि भाव में गोटे भड़ा घरे विभिन्न सामग्री रखाई घी एवं नकली तेल सब जिनस को वर्तमान ठाब कर वर्तमान सुधा क्या अटक रखा जा गिरफ्तार से नहीं पुलिस सूचना मिल पारिना किंतु दुईटी दुई महला घर रही से घरे वर्तमान चढ़ाऊ जारी रही पुलिस और क्विक एक्शन टीम निश्चय पुलिस एवं क्विक एक्शन टीम रो चढ़ाऊ जारी रही जो कथा जो डिपार्टमेंट रे मैडम जनक अच्छा सी मध्य रोशन कहते जे कटक रे जितेबले नकली घी जबत करा जाई थिला जो मान देखा मिलता एटी मध्य एक्जाक्टली से मान देखा मिली तेरे लोकंर ये कर्तव्य रोचे जितेबले से घी किणुंट मैन्युफैक्चरिंग डेट और एक्सपायरी डेट जांच करार आवश्यकता रही वर्तमान परिस्थिति में ये सबुठ बड़ आह्वान जे आप भल भाव पैकिंग को पढ़ंतु कौन डेट मेनसन कर तापरे घर को जिन सामग्री किणंतु निश्चित भाव में स्मृति लग्न आम कि समय पूर्व आपको ग्राउंड फ्लोर चित्र देखा ये हूँ थर्ड फ्लोर चित्र से बिल्डिंग आप चित्र देखि पार्थे कि भाव में पेटी गुड़िक पड़ रही विभिन्न तेल कंपानी टीण रही खाली रही किसी टीण खाली रही किसी टीण में तेल रही सब भितर बड़ बड़ जोटा ये रही भितर कि डबा रही डबार खोल रही ये हूँ अन्य गोटे कंपानी शिव शिवर जड़ा तेल अर्थात तले आम केवल सोरस तेल और दुर्गा घी देखुलु ये आउ किसी कंपानी तेल रही गोटे रूम रही जो आप चित्र देखि पार्थे पखापाखि शह शह ये डबा पड़ी जो डबा गुड़िक घी पैकिंग कराला आउ किसी जगार सोरस तेल डबा रही जो थे सोरस तेल पैकिंग कराला तेणु पूरा घर आम जब कहीपर पूरा बिल्डिंग रे ए नकली काम चलता वर्तमान पुलिस उभय फ्लोर रे चढ़ाऊ कर वर्तमान चढ़ाऊ जारी रखी चाहिए क्यों समय अतर्कित भाव में चढ़ाऊ कर पुलिस को कि भाव में सुराग मिलला कारखाना रे वर्तमान परिस्थिति रे केही जने भी कर्मचारी बा कर्तृपक्ष उपस्थित रही कि देखु वर्तमान पर्यंत तो से नहीं सूचना मिली निजे केते लोकों को अटक रखा जाए ना नहीं किंतु पुलिस पक्षर जहाँ वर्तमान प्रारंभिक पर्याय सूचना मिलूँ विशेषकर राशि तेल एवं घी यही दुईटी जिनस नकली भाव में या खबर मिलता और तापर क्विक एक्शन टीम एवं एयरफिल्ड थाना पुलिस पक्षर मिलित भाव में चढ़ाऊ कर उभय फ्लोर में चढ़ाऊ कर थर्ड फ्लोर और ग्राउंड फ्लोर थर्ड फ्लोर चित्र बर्तमान आप लाइव भिजुआल मध्यम देखिपे ये जो जिनस गुड़िक मेकिंग हुए
ହୁଏ, ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକରେ ମେକିଂ କରାଗଲା ପରେ ସିଲ୍ କରାଯାଇଥାଏ, ଡବା ଗୁଡ଼ିକ ରହିଛି ଏବଂ ଖୋଳ ଗୁଡ଼ିକ ରହିଛି, ଅଏଲ ପେପର ରହିଛି, ସେଗୁଡ଼ିକ ଜିନିଷ ରହିଛି ଯେଉଁଥିରେ ମେକିଂ କଲା ପରେ ତାକୁ ସିଲ୍ କରାଯାଇ ବିକ୍ରି କରାଯାଇଥାଏ। ଓଜନ ମେସିନ୍ ମଧ୍ୟ ରହିଛି, ପେଟି ମଧ୍ୟ ରହିଛି ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ ଆମେ ଯେଭଳି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେଉଁ ମେସିନ୍ ଯେଉଁଥିରେ ଘିଅ ତିଆରି କରାଯାଏ ସେହି ମେସିନ୍ ରହିଛି ଏବଂ ର ମେଟେରିଆଲ୍ ରହିଛି ଯେଉଁ ସବୁ ଜିନିଷକୁ ମିକ୍ସ କରାଯାଇ ଘିଅ ତିଆରି କରାଯାଉଥିଲା। ତେଣୁ କେଉଁଠୁ ନା କେଉଁଠି ଗୋଟେ କେତେ ବର୍ଷ ହେଲା ଏଭଳି କାରଖାନା ଚାଲୁଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ଏଠୁ ଘିଅ ଗୁଡ଼ିକର ରାଜଧାନୀ ସମେତ ଅନ୍ୟ ଅଞ୍ଚଳକୁ ମଧ୍ୟ ବିକ୍ରି କରାଯାଉଥିଲା ଏବଂ ଯାହାର ସୁରାକ ପାଇଲା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ତେବେ କେତେ କ୍ୱାଣ୍ଟିଟିର ଘିଅ ଏବଂ ତେଲ ଜବତ ହୋଇଛି ତାହା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ ଏବଂ ଯେଉଁ ଘିଅ ଏବଂ ତେଲ ଜବତ ହୋଇଛି ତାକୁ ବର୍ତ୍ତମାନ ଲ୍ୟାବ୍କୁ ପଠାଯିବ, ଟେଷ୍ଟିଂ କରାଯିବ, ତାପରେ ସ୍ପଷ୍ଟ ସୂଚନା ଆସିବ ଯେ ସେଗୁଡ଼ିକର ମେଟେରିଆଲ୍ କ'ଣ ଏବଂ ସେଗୁଡ଼ିକ ଦେହ ପାଇଁ କେତେ କ୍ଷତିକାରକ। ରୋଶନ, ଏବେ ଯୋଉ କଥା ସାମ୍ନାକୁ ଆସୁଛି, ଯୋଉ ଘଟଣା ସାମ୍ନାକୁ ଆସୁଛି, ଏ ପରିସ୍ଥିତିରେ ସବୁଠୁ ବଡ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ କଟକରେ ଅନେକ ଘଟଣା ଆମେ ଦେଖିଲୁଣି। ଆପଣ ନକଲି ସସ୍ କଥା କୁହନ୍ତୁ, ନକଲି ମସଲା କଥା କୁହନ୍ତୁ ବା ନକଲି ଘିଅ, ପୁଣି ରାଜଧାନୀରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ରାଜ୍ୟର ଅନେକ ଜିଲ୍ଲାରୁ ମଧ୍ୟ ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ତ ଏ ଘଟଣାକୁ ଗୁରୁତର ସହିତ ଗ୍ରହଣ କରିବା, ସ୍ୱତନ୍ତ୍ର ଟିମ୍ ଗଠନ କରିବା ଏବଂ ଲଗାତାର ଭାବରେ ଘଟଣାର ସମୀକ୍ଷା କରିବା, ଚଢ଼ାଉ କରିବା, ଇଏ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ ଆହ୍ୱାନ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଯାହା ଫୁଡ୍ ସେଫ୍ଟି ବିଭାଗର ଅଧିକାରୀ ଆସିଥିଲେ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣ ଦେଖିପାରୁଥିବେ ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ କେବଳ କଟକରେ ନୁହଁ ବିଭିନ୍ନ ସ୍ଥାନରେ ସିକ୍ରେଟଲି ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ସନ୍ଦେହମୂଳକ ସ୍ଥାନଗୁଡ଼ିକରେ ମଧ୍ୟ ନଜର ରଖାଯାଇଛି ଯେ କେଉଁଠି କାରଖାନା ଚାଲିଛି ଏବଂ ଯେଉଁ ସବୁ ଜିନିଷ ଦ୍ରବ୍ୟ ତିଆରି ହେଉଛି ସେଗୁଡ଼ିକ ବାସ୍ତବରେ ଅସଲି ନା ନାହିଁ, ସେଗୁଡ଼ିକର ଲାଇସେନ୍ସ ରହୁଛି ନା ନାହିଁ, ଏବଂ ଯେହେତୁ ଘଟଣା ପ୍ରତି ସେନ୍ସିଟିଭ୍ ଅଛି ତେଣୁ ଘଟଣାକୁ ବାହାରକୁ ଲୋକାଲୋଚନ କରାଯାଉନି କିନ୍ତୁ ବିଭିନ୍ନ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରାଯାଉଛି। କିଛିଦିନ ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ କଟକରେ ଲଗାତାର ଚଢ଼ଉ କରାଯାଇଥିଲା ଏବଂ କେବଳ ଜଗତପୁର ଅଞ୍ଚଳରୁ ପାଖାପାଖି 23 ନକଲି କାରଖାନା ଠାବ ହୋଇଥିଲା, ଯେଉଁଠି ତେଲ କଥା କୁହନ୍ତୁ, ଘିଅ କଥା କୁହନ୍ତୁ, ଚାପତି କଥା କୁହନ୍ତୁ, ମସଲା କଥା କୁହନ୍ତୁ କିମ୍ବା ସସ୍ କଥା କୁହନ୍ତୁ, ସବୁ ଜିନିଷ ନକଲି ତିଆରି ହେଉଥିଲା ଏବଂ ସେଗୁଡ଼ିକ ଖୋଲାମଖୋଲା ଭାବରେ କଟକ ବଜାରରେ ବିକ୍ରି କରାଯାଉଛି। କିନ୍ତୁ ଜଣେ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି ବା ଜଣେ ଦୁଇ ଜଣଙ୍କୁ ଗିରଫ କରାଯାଉଛି, ପୁରା ଘଟଣାରେ ରାକେଟକୁ ଧରିବା, ଘଟଣାର ଚେର ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଏ ଘଟଣା ଆଗକୁ ଆଉ ନ ଘଟୁ, ଘଟଣାର ପୁନରାବୃତ୍ତି ନ ହଉ, ନକଲି କାରବାର ବନ୍ଦ ହଉ, ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ କଥା ଦେଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରୋଶନ ସମସ୍ତ ସୂଚନା ପାଇଁ। ରୋଶନ ଆମର ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ, କଟକ ପରେ ରାଜଧାନୀରେ ଦେଖିବାକୁ ମିଳିଛି ନକଲି ଘିଅ କାରଖାନା ଏବଂ ଅତର୍କିତ ଭାବରେ ଟିମ୍ ଚଢ଼ାଉ କରିଥିଲା, ଫୁଡ୍ ସେଫ୍ଟି ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଯୋ ନକଲି ଘିଅ ଠାବ କରାଯାଇଛି ସେଥିରେ ପାମୋଲିନ ଅଏଲରେ ବ୍ୟବହାର କରାଯାଉଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ କେତେ ପରିମାଣର ନକଲି ଘିଅ ଠାବ କରାଯାଇଛି, କାହା କାହାକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଖବର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୁନ୍ଦରପଦାର କୈବଲ୍ୟନଗରର ନକଲି କାରଖାନା ଠାବ ଯେଉଁଠି ଏୟାରଫିଲ୍ଡ ଥାନା ଚଢ଼ାଉ କରିଛି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି।